আপনার কাহিঁকি এটি বিক্ষোভ করছেন? আমি আজ্ঞা এটি আমার বাপা সাহায্য আমি এই জায়গায় চলে আসছিল, তেমন আমার এই জায়গায় আমার অষ্টম্পরী হুয়ে আমার ভালো মন্দ কার্যক্রম এই জায়গায় হুয়ে এই এটি জায়গায়, তেমন এই গভর্নমেন্ট আসি বর্তমানে যে সরকার আসিকি এটি যে পানি ট্যাঙ্কি তৈরি করে দেছি, তেমন আমি চলি পু না, তেমন আমার দাবি পানি ট্যাঙ্কি বন্ধ হয়ে যাও, পানি ট্যাঙ্কি বন্ধ নহলা পর্যন্ত দরকার পড়লে এটি আমি ছুয়া পিলা সমাজ এটি আত্মহত্যা করে দেবু। ନା କ'ଣ? କେତେ ନମ୍ବର ୱାର୍ଡ? କ'ଣ ଅସୁବିଧା ହେଇଛି କାହିଁକି ଏକାଠି ହେଇଛନ୍ତି? କିଛି ନାହିଁ, ଏଇଟା ଆମ ସାହି ଭିତରେ ହେଲା ଭଳିଆ ଗୋଟେ ପାଣି ଟାଙ୍କି ହେଉଛି, ଆମେ ବର୍ଷ ହେଲା ତାକୁ ବନ୍ଦ କରିଦେଲୁ, ବନ୍ଦ ନ କରିବାରୁ ସେ କିଛି ଦିନ ବୃହତ କରିକି ତାପରେ ବର୍ତ୍ତମାନ ଏଇଖିନିଆ ପାଣି ଟାଙ୍କିଟା ସେଠି ଆରମ୍ଭ ଜୋର ଜବରଦସ୍ତି କିଛି ଲୋକମାନେ ଆମର ଷଡ଼ଯନ୍ତ୍ର ରହିକି ମାନେ ପାଣି ଟାଙ୍କିଟା ଆରମ୍ଭ କରିଦେଇଛନ୍ତି, ଦୁଇ ଦିନ ଭିତରେ ବହୁତ ଫୁଟେଇ ଦେଇଛନ୍ତି ଆମକୁ ସେ ସବୁ, ତେଣୁକରି ବନ୍ଦ କଲେ ବନ୍ଦ ହେଉନାହାନ୍ତିନି ଆଉ କ'ଣ, ଆମେ ବହୁତ ଚେଷ୍ଟା କରୁନୁ ବନ୍ଦ ପାଇନୁ, ତେଣୁକରି ଆମର ଆଉ ଚଳିବାକୁ ସହିତ ଟିକେ ଜାଗା ନାହିଁ, ପିଲା ଛୁଆ ଗାଈକରି ସବୁ ହେଉଛି, ଆଉ ଯଦି ବନ୍ଦ ନ ହୋଇ ଆପଣମାନେ ନ କରନ୍ତି ଆମେ ଆମର ଜୀବନ ହତ୍ୟା କରିବୁ, ତା ପଡ଼ିକି ସବୁ ଏଇଠି ଆଉ କ'ଣ କରିବୁ, ଆଉ ତ ଘରୁ ବାହାରିବାକୁ ଜାଗା ନାହିଁ ନା ବାଟ। କ'ଣ ଆଜ୍ଞା ଅସୁବିଧା ହେଇଛି? ଅସୁବିଧା ଆଜ୍ଞା ଆମର ଏଠି କେତେ ନମ୍ବର ୱାର୍ଡ? ଏଇଟା 12 ନମ୍ବର ୱାର୍ଡ ବକ୍ତାରପୁର ଗ୍ରାମ 12 ନମ୍ବର ୱାର୍ଡ, ଏହାର କାଉନସିଲର ହେମନ୍ତ କୁମାର ସାହୁ। କ'ଣ ଅସୁବିଧା ହେଇଛି? ଅସୁବିଧା ଏଇଆ ଯେ ଆମେ ଜଣେଇଲୁ ସରକାରଙ୍କୁ, ଭାଇ ସରକାରଙ୍କୁ ଜଣେଇବା ଭିତରେ ଆମର ଏଠି ଗୋଟେ ଫଙ୍କସନ୍ ହେଉଛି ଅଷ୍ଟମପ୍ରହରୀ ଫଙ୍କସନ୍ଟି ହେଉଛି, ତାପରେ ଏଠି ଗୋଟେ ରଥଟି ହେଉଛି, ବହୁତ ଲୋକଙ୍କର ସମାଗମ ହେଉଛି, ଏଠି ଛିଆ ବାବୁ ଜାଗା ମିଳୁନି, ଟିକେ ଦୋକାନ ବଜାର ଗୋଟେ ପଡ଼ିଯାଉଛି, ପିଲା ଛୁଆ ଘରୁ ବାହାରି ପାରୁନି।